ଏ ଦଶ ଦିନ ଭିତରେ ପ୍ରାୟ 22 ଜଣ ମରିଗଲେଣି ନର୍ମାଲ ରୋଗୀ। ସେ ଯେଉଁ ହସ୍ପିଟାଲ ଗଲେ କହନ୍ତି କୋଭିଡ ଟେଷ୍ଟ ହେଇନି, ସେଠାକି ନିଅ ସେଠାକି ନିଅ। ଗୋଟେ ଏଠି ନାରଗଦାର ଗୋଟେ ବଣିଆ ମହାଜନ ବିରାଟ ଧନୀ ଲୋକ ଦୁଇଟା ଡାକ୍ତରଖାନା ତୁଟିକୁ ଚାଲିଗଲା ତା ହାର୍ଟରେ, ହାର୍ଟ ଆଟାକରେ କାଲି ପଳେଇଲା। ଆଜି ଗୋଟେ ଗନ୍ଧର୍ବ ବେହେରା ଓଲଟନର ସେ ଦୁଇଟା ଡାକ୍ତରଖାନା ଗଲା, କୋଭିଡ କୋଭିଡ ହେଉ ତା ଜୀବନ ଗଲା। ଆଜି ଗନ୍ଧର୍ବ ବେହେରା ଓଲଟନର ଗୋଟେ ଦାରୁଣ ଦୁଃଖ। ମୁଁ ଏଇନା ଆସୁଛି ଜଟଣୀ ମିଶେଇକି ଚାରିଟା ମୃତ୍ୟୁ ଫୁଲ ଦେଇଛି, ତିନିଟା 11 ଆଟିନ କରିକି ନେଇନା ଆଉଛି, କାରଣ ଆଉ କୋଭିଡ ପାଇଁ ଆଉ ରାତିରେ କେହି କରୁନାହାନ୍ତି 11 କିମ୍ବା 12 କିମ୍ବା ବ୍ରତର ଦିନେ ରହୁଛି, ମୁଁ ଦିନେ ଆଟିନ କରି ଆଉଛି। ଏଇନା ଗୋଟେ ଦୁଃଖର ବିଷୟ, ସରକାରଙ୍କର ନଜର ନାହିଁ। ନବୀନବାବୁ ଖାଲି ବ୍ୟାକୁଳ, ଲୋକଙ୍କ ପାଇଁ ହୃଦୟ ତାଙ୍କର କାନ୍ଦିକିରି ଛାତି ଫାଟି ଯାଉଛି, ତାଙ୍କ କର୍ମଚାରୀ ମଧ୍ୟ ଛାତି ଫାଟି ଯାଉଛି, ଏତେ ଲୋକ ମରୁଛନ୍ତି, କ'ଣ ଏ କଥା? ଭୟଙ୍କର ପରିସ୍ଥିତି ନା ଓଡ଼ିଶାରେ, ରୋଗୀମାନେ ନର୍ମାଲ ରୋଗୀମାନେ ମରିଯାଉଛନ୍ତି କୋଭିଡ ଟେଷ୍ଟ ପାଇଁ ବୁଲି ବୁଲିକିରି। ଯେଉଁଠିକି ଯିବ ଜବରଦସ୍ତ କୋଭିଡ ଟେଷ୍ଟ, ତାପରେ ଯାଏ ଟ୍ରିଟମେଣ୍ଟ, ଆଗ ଟ୍ରିଟମେଣ୍ଟ କରି କୋଭିଡ ଟେଷ୍ଟ କଲେ ହନ୍ତାନି। ସେ ମୁଁ ଏଇଟା ଚିତ୍ର ଦେଖୁଥିଲି, ତା ସ୍ୱାମୀ ପଡ଼ିଛି ଡାକ୍ତରଖାନା ଆଗରେ, ଇଏ ବିକଳ ହେଇ କାନ୍ଦୁଛି, କେହି ଗୋଟେ ଆସୁନାହାନ୍ତି ନା, କୋଭିଡ ଟେଷ୍ଟ ହେଇନି ଆମେ ଟ୍ରିଟମେଣ୍ଟ କରିପାରିବୁନି। ଏଇନା ଆସିଛି, ଏଇନା ମୁଁ ଦେଖୁଥିଲି ତା ସ୍ତ୍ରୀ ଯେଉଁ ବିକଳ ହେଇ କାନ୍ଦୁଛି, ହୃଦୟ ରହିବନି, ତା ସ୍ୱାମୀ ପଡ଼ିଛି ଅଚେତା ହେଇକିରି, କିଛି ନାହିଁ ଟ୍ରିଟମେଣ୍ଟ କିଛି ନାହିଁ। ଯେଉଁ ହସ୍ପିଟାଲକୁ ଜାଣିଛ ଆପଣ, ନର୍ମାଲ ରୋଗୀ ବଡ଼ ହୀନସ୍ଥା ହେଉଛନ୍ତି। କୋଭିଡ ବନ୍ଦ ହେଇଗଲାଣି ଚାରିଆଡ଼େ, ଏମ୍ସରେ ବନ୍ଦ, କ୍ୟାପିଟାଲ ହସ୍ପିଟାଲ ବନ୍ଦ, ପରେ କେମିତି ହେବ? ଏ ରୋଗୀ ବଞ୍ଚିବେ କେମିତି? କରୋନା ଯେ ଗଲେ ଡେଲି ମରୁଛନ୍ତି, ଆମର ସତ୍ୟନଗର ମଶାଣୀରେ ଆପଣ ଦେଖିବେ ଡେଲି 50-100 ପୋଡ଼ା ହେଉଛନ୍ତି, ହିସାବ ଗୋଟାଏ ଯୋଡ଼ାଏ ହେଉଛି, ଦୁଃଖଦାୟକ ଘଟଣା। କେବଳ ଭଗବାନ ହିଁ ସାହା, ଜଗନ୍ନାଥ ହିଁ ସାହା, ଏ ଓଡ଼ିଶାକୁ ଆମମାନଙ୍କୁ ବଡ଼ ଭୟଙ୍କର ପରିସ୍ଥିତି ଏଇନା। ହଁ, ବିଧାନସଭାରେ ସବୁ ମୁକାନ ପୁଣି ଉଠିବ, ସେଇଥିପାଇଁ ଏ ସ୍ପିକର ମୁଖ୍ୟମନ୍ତ୍ରୀ ପଦାକୁ ଯାଉନି, ଇଏ ଗୋଟେ କରିଦେଇଛି 60 ବର୍ଷରୁ ଉର୍ଦ୍ଧ କେହି ଯାଇପାରିବେନି ଭିତରୁ, ତାମାନେ ଆମେ ଯାଇପାରିବୁନି। ମାନେ 60 ବର୍ଷ ଆମକୁ ହେଇଗଲା ବୋଲି ଉପରକୁ ଆମେ ଯିବୁନି ବିଧାନସଭା? କେବଳ ଯୁବକମାନେ ଯିବେ? କେଉଁ ଯୁବକ ଏମ୍ଏଲ୍କୁ ଡାକିଲ ମୋ ସାଥିରେ ଦୌଡ଼ିବ ରାଜମହଲ ଛକଠୁ, ଇଏ ନବୀନ ପଟ୍ଟନାୟକ ତମ ଘର ଯା, ତେବେ ତ ଯାଇପାରିବନି, ଘରୁ ବାହାରି ପାରିବନି ନବୀନ ବାବୁ। ତମେ ଟୋକା ଏମ୍ଏଲ୍କୁ ଡାକିଲ ମୋ ସାଥିରେ, ଟୋକା ମନ୍ତ୍ରୀ ଡାକିଲ ଦୌଡ଼ିବେ,